ଯେଉଁ ହାର୍ଟ ସମସ୍ତଙ୍କୁ ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲକ୍କେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହଁ ଆପଣମାନେ କେନ୍ତା ଅଛନ୍? ଭଗବାନଙ୍କ ଦୟାରୁ ନିଶ୍ଚୟ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆଜିକିନି ନୂଆ ଆଇଟମ୍ଟେ ବନଉଛେ, ନୂଆ ବୋଇଲେ ହେନ୍ତା ବି ଘରେ ବହୁତ ଜଣ କରସନ୍, ବାକି ଗ୍ୟାସ୍ରେ ବି କରିଦେସନ୍। ମୁଇଁ କିନ୍ତୁ ଆଜି ନିଆଁରେ ହିଁ କରିମି, କାଠର ନିଆଁରେ, ବାକି ଚୁଲି ନେଇ ଜାଳବା। ଗୋଟେ ପାତିଲିରେ ନିଆଁ ନୁଇଁ ମାନେ କଚାଲି ପତର ଦେଇଦେଇକି ସେ ନିଆଁ ହେଇଯାଇଛେ, ଅଙ୍ଗରା ହେଇଯାଇଛେ ଲିଭିଗଲା ପରେ। ଆଉ ସେନ ମୁଇଁ ଆମର ମସରୁମ୍ ଦେଖୁଁ, ଦେଖିପାରୁଛ ଇ ମସରୁମ୍ର ପତ୍ର ପୋଡ଼ା ମୁଇଁ କରିମି। ନୁନ୍ ହଲ୍ଦିରେ ଚୁଲି ଭିତରେ ତନାର ଟିପିକିରି ଯେନ୍ ଦେସନ୍ ନିକେ ସେନ୍ତା ମୁଇଁ ଚୁଲିରେ ତ ନାଇଁ କର୍ବା, ପାତିଲି ଗୁଟେଟା କରୁଛେଁ। ଆଉ କେନ୍ତା କରି କରୁଛେଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର୍ କରୁଛେଁ। ଆଗ୍କେ ଆଗ୍କେ ଭିଡ଼ିଓ ଦେଖିଲି ଯାଉଁ ମୁଁ କେନ୍ତାରି କରୁଛେଁ, ନିଶ୍ଚୟ ଜାଣିବେ। ଆପଣମାନେ ବି ପ୍ରୋସେସ୍ରେ ଘରେ କରିବେ, ଆଉ ଯଦି ଭଲ ଲାଗ୍ବା ଲାଇକ୍ଟେ ନିହାତି କରିଦେବେ। ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିଦେଇକି ପାଖେ ଥିବା ବେଲ୍ ଆଇକନ୍କେ ଦବେଇଦେଲେ, ଆଉ ଅଲ୍କେ ଦବେଇଦେଲେ ନୂଆ ନୂଆ ଭିଡ଼ିଓ ଯାକ ମୋର ଯେତେ ଆସ୍ବା ସବୁ ଆପଣଙ୍କ ପାଖକେ ପହଞ୍ଚିଯିବା। ଆଉ ସେୟାର୍ ଯେତେ ପାରିବେ ଯେତେ ସମ୍ଭବ କରିବେ। ଦେଖନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏବେ ଦିଶୁଛେ, ଏଇଟା ହେଉଛେ ମସରୁମ୍, ମୁଁ କାଟିକି ରଖିଦେଇଛେ। ଏଥିରେ ଦେଇଦେମା ଆମେ ଟିକେ ହଲଦି, ଏଇଟା ଦେଇଦେଇଛେ ଆମେ। ଦେଖୁନ୍ ଏଇଟା ଶାଗୁଆ ଶାଗୁଆ ଦିଶୁଥିବା, ଶାଗୁଆ ଲାଲ ଏଠି ପାଖକୁ ଦେଖିଦେଇଛେ। ମିର୍ଚା, ଧନିଆ ପତ୍ର, ଅଦା ଆଉ ଲେସୁନ୍, କଞ୍ଚା ମିର୍ଚା ଦେଇଛେ। ଏଥିରେ ଦେଇଦେମା ଆମର ହଲଦି, ହଲଦି ଟିକେ ବେଶୀ ଦେଲେ ଭଲ ଲାଗ୍ସି। ଏଇଟା ମାନେ ଘରର ହଲଦି ଆଏ, ବେଶୀ ଲାଗ୍ସି ଆଉ ପୁରା ମାନେ ପିଓର ହଲଦି। ଆଉ ଯେତିକି ଦରକାର ଲୁଣ, ତାପରେ ଦେଇଦେମା ଏଥିରେ ମସଲା ମସଲି କିଛି ନାଇଁ ଦଉ, ଟମାଟୋ ଫାଳେ ଦେଇଦେମା, ଫାଳେରୁ ବି କମ୍ ଟିକେ, ଖାଲି ନୁନ୍ ହଲ୍ଦିରେ ପୁଡ଼ାଲେ ଭଲ ଲାଗ୍ସି, ବାକି ଆର ଛତି ଭଲ ଲାଗ୍ସି ବୋଲୁନ୍, ତ ଏଥିରେ ଟିକେ ଟମାଟୋ ଦେଲେ ଭଲ ଲାଗ୍ସି। ଏନ୍ତା କୁଟକୁଟି କରି କାଟିକିରି ଦେଇଦେମା, ହେଇଗଲା। ଇହାଦେ ଆମେ ଏଥିରେ ଦେମା, ମୋର କଢ଼େଇରେ ଅଛେ ତେଲ, କାହିଁ ବେଲା ଏ ସକାଳେ ମୁଁ କରିଥିଲି ଅମୃତଭଣ୍ଡାର ମଣ୍ଡା, ସେ ତେଲ ଦେଖୁନ୍ କେତେ ଦେଉଛେଁ ଯେ ଦେଖୁନ୍, ବଡ଼ ଚାମଚରେ 2 ଚାମଚ ବାଗି ହେବା। ତେଲ ଦେବାର ବି ଜରୁରୀ ଆଏ, ଏସବୁକେ ଭଲ ଭାବେ ଗୁଡ଼େଇ ଦେମା। ସବୁ ଭଲ କରି ଲାଗିଯିବା, ମିଶିଯିବା ତା ହେଲା। ଆଉ ଦେଇଦେଉଛେ, ନିଆଁରେ ପୁଡ଼ିଯିବା ନା, ଯୁଡ଼େ ଦନା ଦେଉଛେ ଦେଖୁ, ସର୍ଗି ପତ୍ରର ଦନା, ଏଇଟା ଆମର ଶାଳ ପତ୍ର ଯେନ୍ କହେସନ୍, ସେଥିରେ ଦେଇଦେଉଛେ ଏସବୁକେ। ଲୁଣ ହଲଦି ସବୁ ଭଲ ଭାବେ ମିଶିଯାଇଛେ, ଯାହା ମସଲା ଦେଇଛେ, ମସଲା ତ ନାହିଁ, ଯେନ୍ ଧନିଆ ପତ୍ର, ଲେସୁଣ ଆଉ ମିର୍ଚା, ଅଦା ଏସବୁ ବି ଏଥିରେ ଭଲ କରି ମିଶିଯାଇଛେ। ତେଲ ଦେଇଦେଇକିରି ଗୋଳେଇ ଦେଇଛେ। ଏଇଟା ଆଜି ବାସି ପଖାଳର ପାଗ ହେଉଛେ, ଶୀତ ମାସେ ବାସି ପଖାଳ ବହୁତ ଭଲ ଲାଗ୍ସି ନା। ଏବେ ଏଇଟା ଫେର କରୁଛେ ଦେଖୁ, ଟମାଟୋ ଭଜା, ଚାମଚରେ ହିଁ କରା ପଡ଼ିବା ନାହିଁ, ଚକୁଟି ଧରିକି ହେଇଯିବା। ଏଇଟା ଏନ୍ତା ଢାପିକି ଟିକେ ରଖିଦେଲେ ହେଇଯିବା। ଏ ତାର ଉପରେ ମୁଁ କାଁ କରିମି, ଆଉ ଗୋଟେ ଦନା ଢାପି ଦେଉଛେ ଦେଖ ହେଲା, ଆଉ ଗୋଟେ ପତ୍ର ବି ଢାପି ଦେଉଛେ, ଆଉ ଏଇଟାକେ ଏମିତିକିରି ଆମେ ବାନ୍ଧି ଦେମା। ଏ ଭିତରେ ଏନ୍ତା ଚେପେ ଚୁପା କରି ରଖମା, ଇଆଡ଼େ ବି ଏନ୍ତା ଚେପେ ଦେଲି, ଏହା ଦେଦେମା ଏଇଟାକେ ବାନ୍ଧି, ସୂତା ଗୋଟେ ମୋଟା ସୂତାଟାରେ ବାନ୍ଧି ଦେମା ଏତେ।
ମୁଇଁ କେନ୍ଦାରେ ବାନ୍ଧୁଛି, ପୁରା ଟାଇଟ୍ କରି ବାନ୍ଧୁଛି। ବାନ୍ଧିଦେଲି ଆଉ ଯେନ୍ ଜାଗାରେ ହେଲା ଗୋଟେ ଖୁଚି ଦେବେ ଆଉ କାଣା, ଏଇଟା ରଖିଦେଲା ମୋର ସେ ନିଆଁ ହେଲାନ କି ନାହିଁ ମୁଇଁ ଆନିଯାଉଛେ, ଦେଖାମି ଆପଣମାନଙ୍କୁ। ଦେଖୁନ ଆମ ନିଆଁ ହେଇଗଲାନ, ପୋହଲା ବାହାରୁଛି ବାକି ନିଆଁ ଅଛେ ନା, ଦେଖିପାରୁଛନ୍ କେ? ଇନ ଦେଇଦେମା ଆମର ଏଇଟାକେ, ଥୋଇଦେମା ଏଇଟା କରି ଆଉ ଉପରେ ବି ଟିକେ ନିଆଁ ଦେଇଦେମା। ଇ ଭିତରେ ଏଇଟା ପୋଡ଼ିଯିବା, ବେଶୀ ନିଆଁ ନାହିଁ ଫେର୍ ବି ହେଇଯିବା, ଆମର ତାର ଲାଗି ଯଥେଷ୍ଟ। ସବୁଆଡ଼େ ପୁରା ନିଆଁକେ ଫଇଲେଇ ଦେମା, ଯେମିତି ଲାଗିକି ତାତିରେ ଭଲ କରି ହେଇଯିବ। ଏଇଟାକେ ମୁଇଁ ଯେନ୍ତା ଆଣିଥିଲି ତଳେ ରଖିଦେଉଛି, ଘରେ କୁହୁଳୁଛେ, ହେଇସାରିଲେ ଫେର ଆପଣଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆମର ପତ୍ର ପୋଡ଼ା, କେନ୍ତା ପୋଡ଼ି ଯାଇଛେ ପତ୍ର ସବୁ ଦେଖନ୍, ଆଉ ଭିତରେ ଏଇଟା ସିଝେଇକିରି ଏନ୍ତା ବଢ଼ିଆ ବାସ୍ନା ହେଉଛେ, ଦନା ପୋଡ଼ା ଯେନ୍ କହେସନ୍। ଟିକେ ପାଣିଆ ହେଇଯାଇଛେ, ପାଣି ମୁଁ ବିଲକୁଲ ନାଇଁ ଦେଇ, କିନ୍ତୁ ଏଥିରୁ ପାଣି ବାହାରିଛେ ବୁଝିଲେ କି ନାହିଁ, ବୋଲେ ବହୁତ ହିଁ ଟେଷ୍ଟି ଏଇଟା। ଆପଣମାନେ ଥରେ ଘରେ କରିକିରି ଏନ୍ତା କରିକିରି ଖାଇବେ, ଗ୍ୟାସ୍ରେ ବି ଆପଣ ପୁଡ଼େଇ ପାରିବେ, ଏନ୍ତା ବାନ୍ଧି ଦେଇକିରି ଗ୍ୟାସ୍ ଉପରେ ସିମ୍ କରି ଗ୍ୟାସ୍ ଥୋଇଦେବେ ବୋଲେ ଆରାମସେ ହେଇଯିବା। ବୋଲେ ମୋର ଏଇ ରେସିପିଟା ଯଦି ଭଲ ଲାଗିଥିବା ଲାଇକ୍ କରିବା ଲାଗି ନାଇଁ ପାସିରିବେ। ରହୁଛେଁ, ଫେର୍ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଫେର୍ ସାକ୍ଷାତ ହେବା। ନମସ୍କାର।